ରଜ ପର୍ବ ହେଉଛି ଗଣପର୍ବ କିମ୍ବା ପାରମ୍ପରିକ ପର୍ବ ଯାହାକୁ ସାରା ଓଡ଼ିଶାବାସୀ ଖୁବ୍ ଧୁମ୍ଧାମ୍ରେ ପାଳନ କରିଥାନ୍ତି। କିନ୍ତୁ ଏ ବର୍ଷ କରୋନା ଯୋଗୁଁ ରଜର ମଉଜ ବାସ୍ ଫିକା ପଡ଼ିଯାଇଛି। ତଥାପି ଝିଅମାନଙ୍କ ପର୍ବ ବୋଲି କୁହାଯାଏ ରଜ ପର୍ବ, ଯାହାକି କୁମାରୀମାନେ ବହୁତ ଆଡ଼ମ୍ବର ସହକାରେ ପାନ ମିଠା ପାନ ଏବଂ ପିଠା ମିଠା ଖାଇ ପାଳନ କରିଥାନ୍ତି ରଜ। ତେବେ ଏହିସବୁ ଭିତରେ ଆମେ ଆଜି ଆସି ପହଞ୍ଚିଛୁ ଆଉ ଗୋଟେ ଭିନ୍ନ ଜାଗାରେ। ଆମେ ଆପଣଙ୍କୁ ସେମିତି ଏକ ଜାଗା ଦେଖାଇବୁ ଯେଉଁଠି ରଜ ବି ମଧ୍ୟ ପାଳନ ହେଉଛି। ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ସିଟି କ୍ଲିନିକ୍ ସ୍ଥିତ କପିଳ ମୁନି ବୃଦ୍ଧାଶ୍ରମ। ତେବେ ଆମେ ଦେଖିବା କେମିତି ବୃଦ୍ଧାଶ୍ରମର ଯେଉଁ ରହିଛନ୍ତି ବୁଢ଼ୀ ମାଉସୀ ମଉସାମାନେ କେମିତି ରଜ ପାଳନ କରୁଛନ୍ତି। ଯଦି ଆମେ ଦେଖିବା ସେମାନଙ୍କ ମଧ୍ୟ ରଜକୁ ନେଇ ସେମାନଙ୍କ ମନ ଭିତରେ ମଧ୍ୟ ଆକାଂକ୍ଷା ଅଛି, ଉନ୍ମାଦନା ଅଛି ଏବଂ ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ସେମାନେ ମଧ୍ୟ ପରସ୍ପର ଭିତରେ ପାନ ବାଣ୍ଟାବାଣ୍ଟି ହେଉଛନ୍ତି, ଫଳ ଖାଉଛନ୍ତି, ମିଠା ଖାଉଛନ୍ତି ଏବଂ ପରସ୍ପରକୁ ପୂର୍ବଦିନ ସମୟରେ ଯେଉଁ ସବୁ ପାଳନ କରୁଛନ୍ତି ରଜ ସେ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି। ଆମେ କେତେଜଣ ମାଉସୀଙ୍କ ସହିତ କଥା ହେଉଥିଲୁ ଏବଂ ଯାହା ଆମେ ବୁଝୁଥିଲୁ ସେମାନଙ୍କ ଝିଅ ବେଳେ ବି ମଧ୍ୟ ସେମାନେ ଧୁମ୍ଧାମ୍ରେ ରଜ ପାଳନ କରିଥିଲେ। ତେବେ ଆମେ ସିଧାସଳଖ ଜଣେ ମାଉସୀଙ୍କ ସହିତ କଥା ହେବା କେମିତି ସେ ରଜ ପାଳନ କରିଥିଲେ ତାଙ୍କ ଝିଅ ବେଳେ ଏବଂ ଏବେ କେମିତି ସେସବୁର ଫରକ ଦେଖୁଛନ୍ତି। ମାଉସୀ ପୂର୍ବରୁ ରଜ କେମିତି ଝିଅ ବେଳେ କେମିତି ରଜ ପାଳୁଥିଲା? ଛୁଆବେଳେ ବାପା ମା ସେତେବେଳେ ଯାହା କହିଛନ୍ତି କରିଥିଲେ, ଆମର ଆମ୍ବ ପଣସ ଭୁଜା ଆଉ ଭାତ ମିଠା ହୁଏ। ତାପରେ କ'ଣ ଆପଣ ସବୁ ପରମ୍ପରା ରଜରେ କୁହାଯାଏ ବହୁତ ସାରା ପରମ୍ପରା ଥାଏ, ମୁଁ ସେଇଟା ସାର୍ ଦିଦି ମୁଁ କହିପାରିବିନି। ଯେମିତି କୁହାଯାଏ କି ଯେ ଭୂମିକୁ ପୂଜା କରନ୍ତି, ଭୂଇଁକି ଗୁଗୁର ନେପା ହେବ, ଘଟ ବସିବ, ଧୂପକାଠି ନାଗିବ, ମାଠିଆର ପାଣି ଆଣିବ, ବଡ଼ ମାଠିଆ ମାଠିଆର ପାଣି ଆଣିବ, ସୁନ୍ଦର ଦେବ, ଚନ୍ଦନ ଦେବ, ଫୁଲ ଦେବ, ଦେଇକି ପୂଜାଟା କରିଦେବ। କରିଦେଇକି ମାଠିଆରେ ଯେ ପାଣିଟା ଆଣିଥିବ ତାପରେ ଢାଳିଦେବେ, ଢାଳି ଦେଇକି ଜୁହାର ହେବେ, ସେ ଯେ ପାଣିଟା ବୋହିଥିବ ତାକୁ ଆଣିକି ମଥୁର ପାଣି ଟିକେ ନମସ୍କାର କରିବେ। କିନ୍ତୁ ବୋହୂମାନଙ୍କର ବି ଅଛି, ଝିଅମାନଙ୍କର ବି ଅଛି, ପୁଅମାନଙ୍କର ପୁଅ ଅଲଗା ତାଙ୍କର, ସେଠି ମୁଁ ସେଇଟା କହିପାରିବିନି। ଏଇକୁ ଆମର କରନ୍ତି ନା, ଆମର ପିଠା ହୁଏନି, ନା ପିଠା ବିନା ଆମର ଆମ୍ବ ପଣସ ଭୁଜା ଖାଇଲେ, ବନ୍ଧୁବାସ ଖାଇଲେ, ମାଂସ ମାଛ ମାଂସ କଲେ, ଖାଇ ପିଇ ସାରିଲେ ଯେତେବେଳେ ସଞ୍ଜୁରକୁ ଯିବେ ଝିଅ ଜ୍ୱାଇଁ ମିଠା ଦନା ଦେବା ଘରକୁ ଯିବେ। ଆମେ ଜଣେ ମାଉସୀଙ୍କ ଠାରୁ ଶୁଣୁଥିଲୁ ସେ ପିଠା ମିଠା ବାବଦରେ କହୁଥିଲେ, ତାଙ୍କର ଅବଶ୍ୟ କାହା ଘରେ ପରମ୍ପରା ଅଛି ପିଠା ହେବାର, ଆଉ କାହା ଘରେ ପରମ୍ପରା ନାହିଁ। କିନ୍ତୁ ଆମେ ଆଉ ଜଣେ ମାଉସୀଙ୍କ ସହିତ କଥା ହେବା, ତାଙ୍କର ରଜର ଅନୁଭୂତି କ'ଣ ରହିଛି? ମାଉସୀ ଆପଣ ଛୋଟବେଳେ ରଜ ପାଳୁଥିବେ, ଝିଅବେଳେ କ'ଣ ସବୁ ପିଠା ତିଆରି ହୁଏ ସେ ସମୟରେ? ଆମର ପୋଡ଼ ପିଠା, ଚକୁଳି ପିଠା, ଆଉ ସବୁ କ'ଣ ପିଠା ତିଆରି ହୁଏ, ମଣ୍ଡା ପିଠା, ଏସବୁ ଯାକ ଘର କେତେ ଦିନ ଆଗରୁ, ମାନେ ତା ଆଣ କେତେ ଦିନ ଆଗରୁ ପ୍ରସ୍ତୁତ ହେଇକି ରୁହେ? କୁହାଯାଏ କି ରଜ ସମୟରେ କୌଣସି କାମ କରା ହୁଏନି, ନା ପାଞ୍ଚ ଦିନ କାମ ରୁହେନି, କଟା ଯାଏନି, ବଟା ଯିବନି, କିଛି ହୁଏନି। ଯେମିତି ଆମେ ଜଣେ ମାଉସୀଙ୍କ ଠାରୁ ଶୁଣୁଥିଲେ ସେ କହୁଥିଲେ ଭୂଇଁରେ କେହି ଚାଲନ୍ତିନି ଖାଲି ପାଦରେ, ଆପଣଙ୍କର କ'ଣ ସେମିତି ପରମ୍ପରା? ନା ଆମର ଚାଲନ୍ତି ମାଟିରେ ଚାଲିବା, ମାଉସୀ ରଜରେ କାହିଁକି ଭୂମି ଉପରେ ଚାଲନ୍ତି? କୁହାଯାଏ ମା ରଜବତୀ ହୁଏ, ସେଟା ରଜ ପାଳନ ହୁଏ। ଜଣେ ମାଉସୀଙ୍କ ସହିତ କଥା ହେବା, ତାଙ୍କଠାରୁ ବି ମଧ୍ୟ ଜାଣିବା ରଜର କ'ଣ ରହିଛି ନିଆରା ପରମ୍ପରା। ତେବେ ମାଉସୀ ରଜ କେମିତି, ଆପଣ ଛୋଟବେଳେ ରଜ କେମିତି ପାଳନ କରୁଥିଲେ? ପିଠାପଣା ହୁଏ ଆଉ ତାପରେ ଖେଳନ୍ତି ଝିମିନେ, ଛୋଟ ଛୋଟ ଝିମିନେ ଦୋଳି, କିଏ ଖେଳିବ, କିଏ ପୁଚି ଖେଳିବ, କିଏ କବାଡ଼ି ଖେଳିବ, କିଏ ବୋହୁଚୋରି ଖେଳିବ, ବିଭିନ୍ନ ରକମ ଖେଳ ଖେଳନ୍ତି, ଏଇରକମ ହୁଏ ଆଉ। ମାଉସୀ ଏଥର ରଜରେ ଆପଣ ଏଠି ବୃଦ୍ଧାଶ୍ରମରେ ଅଛନ୍ତି, ଆଜ୍ଞା କେମିତି ଏଥର ବୃଦ୍ଧାଶ୍ରମ କେମିତି ପାଳନ କରୁଛନ୍ତି? ପାଳନ କରୁଛନ୍ତି, ସକାଳେ ଦେଇଥିଲେ ସାର୍ ମିଠା ଦେଇଥିଲେ, ଖାଇଥିଲେ ଆଉ ମୁଢ଼ି ଦେଇଥିଲେ, ଆଉ ନୂଆ ନୂଆ ବସ୍ତ୍ର ହେଇଥିଲା। ଆମେ ସିଧାସଳଖ ଆଶ୍ରମର ଯେଉଁ ତତ୍ତ୍ୱାବଧାରକ ଅଛନ୍ତି ବଳରାମ ସାର୍ଙ୍କ ସହିତ ଆମେ ସିଧାସଳଖ କଥା ହେବା, କେମିତି କ'ଣ ରଜର ଆୟୋଜନ ଥିଲା ଏବଂ କେମିତି କ'ଣ ତାଙ୍କ ଯେଉଁ ଆଶ୍ରମର ଅନ୍ତେବାସୀମାନଙ୍କ ସହିତ ସେ ସମୟ କାଟିଛନ୍ତି ତା ବାବଦରେ। ସାର୍ ଆପଣଙ୍କର ଘର ପାଖରେ କିନ୍ତୁ ତା ପରେ ବି ଆପଣ ସମୟ କାଢ଼ି ଏଇଠି ରହିଛନ୍ତି, କେମିତି କ'ଣ ରଜ ଆପଣ କାହିଁକି ଏଠି ଚିନ୍ତା କଲେ, ଆପଣ ଜାଣିଥିଲେ ଘରକୁ ବି ଯାଇପାରୁଛନ୍ତି? ମୁଁ ପ୍ରଥମେ ଅର୍ଗନାଇଜ ନ୍ୟୁଜ୍କୁ ଧନ୍ୟବାଦ ଦେବି ଏଇଥି କାରଣରୁ, ଯାହାକି କପିଳମୁନି ବୃଦ୍ଧାଶ୍ରମର ଗୋଟେ ପରମ୍ପରା, ଆଜି ହେଉଛି ଆମର ରଜ ପର୍ବ। ରଜ ପର୍ବରେ ମୁଁ ଘରକୁ ନ ଯାଇ ଘର ତ୍ୟାଗ କରି ମାଆ ମାଉସୀମାନଙ୍କର ସେବା କରୁଛି, ଆଉ ରଜରେ ଆଜି ନୂଆ ଲୁଗା ତାଙ୍କୁ ଦିଆହେଇଛି, ଆଉ ପିଠାପଣା ସବୁ କରାହେଇଛି,
ଆମର ଖିଆପିଆ ସବୁ ଚାଲିଛି, ରଜରେ ସବୁ ବସିକି ଭଲ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ରହିଛି, ସେସବୁ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ରଜ ପାଇଁ ବହୁତ ଗୋଟେ ଆଜି ଗୋଟେ ବହୁତ ଦିନ ଯାହାକି ବହୁତ ଏତେ ଭଲ ଲାଗୁଛି ଯାହାକି ମୁଁ ସବୁଥିରେ ମାନେ ଇଏ କରିପାରୁଛି। ଆମ ସହିତ ଆଉ ଜଣେ କମିଟିର ସଦସ୍ୟ ଅଛନ୍ତି, ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ରଜର ଯେଉଁ ପରମ୍ପରା ରହିଛି ଗୋଟେ ବହୁତ ସୁନ୍ଦର ଆଉ ନିଆରା ପରମ୍ପରା ରଜ ପର୍ବ, ତେବେ ପରମ୍ପରା ବାବଦରେ ଆପଣଙ୍କର ଯଦି କିଛି ଛୋଟବେଳେ ତ ରଜରେ ଦୋଳି ଖେଳନ୍ତି, ତାପରେ ପୁଚି ଖେଳନ୍ତି, ତାପରେ ଅଳିତା ଫଳିତା ଲଗାନ୍ତି, ମୁଣ୍ଡ ଫୁଣ୍ଡକୁ ନେଇ ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠାପଣା ଖାଇକିରି ମଜା ମଜଲିସ୍ କରନ୍ତି। ଆପଣ ବହୁତ ରଜ ଅତିକ୍ରମ କରି ଆସିଥିବେ, ଆପଣଙ୍କ ଝିଅ କୁମାରୀ ବୟସରୁ ବର୍ତ୍ତମାନ ବିବାହିତ ବୟସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ବହୁତ ରଜ ଯାଇଥିବ, ଆଜ୍ଞା, ତେବେ ସବୁ ରଜ ଅପେକ୍ଷା ଏଇ ବର୍ଷ ରଜର ଟିକେ ନିଆରା କିଛି ଅଲଗା? ହଁ, ନିହାତି। କରୋନା ତ ସବୁ ତ ଲାଗି ପଡ଼ୁଛି, ତଥାପି ଆମେ ମାସ୍କ ପିନ୍ଧିକିରି ତାପରେ ସବୁ ତ ବ୍ୟବହାର କରୁଛୁ, ତଥାପି ଆମକୁ ତ ବାଧ୍ୟ ହେବାକୁ ପଡ଼ୁଛି। ଯେହେତୁ ଆମେ ଗୋଟେ ଅନୁଷ୍ଠାନ ଗଢ଼ିଛୁ କପିଳମୁନି ଆଶ୍ରମ, ଆଉ ଆମେ ବଳରାମ ସେଠୀ ଏବଂ ସୁଭାଷ ଚନ୍ଦ୍ର ଦାସ ଦୁଇ ଜଣ ପାର୍ଟନର ଭଳିଆ ଆମେ ଦୁଇ ଜଣ କରିଛୁ, ଆଉ ସେମାନଙ୍କୁ ତ ମୁଁ ସବୁବେଳେ ଆସିକିରି ଦେଖାଦେଖି କରେ, ବୁଝାବୁଝି କରେ, ଯାହା ବି ଦରକାର ପଡ଼େ ମଧ୍ୟ ମୁଁ ହେଲ୍ପ କରେ ମୋର ଶକ୍ତିକୁ ଧରିକିରି, ଏମିତି କରିକିରି ଆମେ ଅନୁଷ୍ଠାନଟାକୁ ଚଳେଇ ଚାଲିଛୁ। ଆଉ ଆପଣମାନେ ଶୁଣୁଥିଲେ, ଆମେ ଯେମିତି କହୁଥିଲୁ କପିଳମୁନି ବୁଦ୍ଧା ଆଶ୍ରମରେ ରଜର ଗୋଟେ ମଧ୍ୟ ନିଆରା ପରମ୍ପରା, ନିଆରା ଢଙ୍ଗରେ ସେମାନେ ପାଳିଛନ୍ତି, ଘର ନୂଆ ଲୁଗା ବସ୍ତ୍ର ପିନ୍ଧି ସେମାନେ ବୟସ୍କ ହେଲେ ସୁଦ୍ଧା କୌଣସି ଦୋଳି ତାଙ୍କ ପାଖରେ ନାହିଁ, ନା କୌଣସି ସେମାନେ ଆକାଂକ୍ଷା ରଖି ଆଗକୁ ଚାଲିଛନ୍ତି କି ଆମେ ରଜରେ ଦୋଳି ଝୁଲିବା, ସେସବୁର କିଛି ନଥିଲେ ମଧ୍ୟ ସେମାନେ ରଜକୁ ପାନ ମିଠା ପିଠା ଖାଇ ମଧ୍ୟ ସେଲିବ୍ରେସନ୍ କରିଛନ୍ତି। ଏବଂ ଆଉ ଗୋଟେ ଖୁସି ଲାଗିଲା ସବୁଠାରୁ ଯେ ଏବେ ବି ମଧ୍ୟ ସେମାନେ ତାଙ୍କର ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି ଏବଂ ପୁରୁଣା ସ୍ମୃତିକୁ ମନେ ପକାଇ ଖୁସି ହେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ତାପସ ରଞ୍ଜନ ଦାସଙ୍କ ସହ ସୌମ୍ୟ ସର୍ପା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।